ଦିଲ୍ଲୀରେ ବି ସମସ୍ତଙ୍କ ପାଇଁ ଖୋଲା ପିପୁଲ ସିଏମ୍ଙ୍କ ଦ୍ୱାର। ଚବିଶ ବର୍ଷ ପରେ ବଦଳିଲା ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନର ଚିତ୍ର। ଓଡ଼ିଶା ଭବନରେ ରାତ୍ରି ଯାପନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପିପୁଲ ସିଏମ୍ଙ୍କୁ ଭେଟି ସମସ୍ୟା ଜଣାଇଲେ ପ୍ରବାସୀ ଓଡ଼ିଆ। ଓଡ଼ିଶାରେ ଯେମିତି ଦିଲ୍ଲୀରେ ବି ସେମିତି, ଏଠି ବି ସମସ୍ତଙ୍କ ପାଇଁ ଉପଲବ୍ଧ ପିପୁଲ ସିଏମ୍। ରାଜ୍ୟରେ ଯେମିତି ଦିନରାତି ସାଧାରଣ ଲୋକଙ୍କୁ ଭେଟି ଦୁଃଖ ଶୁଣୁଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି, ଦିଲ୍ଲୀରେ ବି ସେମିତି ପ୍ରବାସୀ ଓଡ଼ିଆଙ୍କ ପାଇଁ ଆସିଛି ସୁଯୋଗ। ଦୀର୍ଘ ଚବିଶ ବର୍ଷ ପରେ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପାଇଛନ୍ତି ଦିଲ୍ଲୀରେ ରହୁଥିବା ଓଡ଼ିଆ। ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ଆଗରୁ ଆମମାନେ ମୁଖ୍ୟମନ୍ତ୍ରୀ ଦେଖା କରିବା ସମ୍ଭବପର ହେଉନଥିଲା, କିନ୍ତୁ ଓଡ଼ିଶାରେ କ'ଣ ଏବେ ଦିଲ୍ଲୀରେ ଆଜି ଆମେ ତାଙ୍କୁ ବହୁତ ଆରାମରେ, କିଛି ପ୍ରୋଟୋକଲ୍ ନାହିଁ, ବହୁତ ଆରାମରେ ତାଙ୍କ ସହିତ ଭେଟ କଲୁ। ସବୁଠୁ ବଡ଼ ଜିନିଷ ହେଲା ସେ ପଚାରୁଛନ୍ତି ଯେ କୋଉଠୁ ଆସିଛ, କ'ଣ ତମେ ପରିଚୟ ଦିଅ, କୋଉ ଅର୍ଗାନାଇଜେସନ ଆସିଛ, କ'ଣ ଆସିଛ। ଦିଲ୍ଲୀରେ ଥିବା ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସଂରକ୍ଷିତ କକ୍ଷ। ଓଡ଼ିଶା ଭବନରେ ପୂର୍ବରୁ ଥିଲା ଅନେକ କଟକଣା। ଚବିଶ ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ତ ଓଡ଼ିଶା ଭବନ ବଦଳରେ ଦିଲ୍ଲୀରେ ଥିବା ନିଜ ଘରେ ରହୁଥିଲେ, ଫଳରେ ସାଧାରଣ ଲୋକଙ୍କ ପକ୍ଷେ ତାଙ୍କୁ ଭେଟିବା ଥିଲା ଅସମ୍ଭବ। କିନ୍ତୁ ଓଡ଼ିଶାରେ ସରକାର ପରିବର୍ତ୍ତନ ସହ ବଦଳିଛି ଦିଲ୍ଲୀରେ ଓଡ଼ିଶା ଭବନର ଚିତ୍ର। ଦେଶର ରାଜଧାନୀରେ ଦୁଇ ଦିନର ରହଣି ଭିତରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଜୀ ଯେମିତି ଆମ ଆଗରୁ ବହୁତ ଥର ପ୍ରବାସୀ ଓଡ଼ିଆରେ ମିଟିଂରେ ଆସିଛନ୍ତି, ଯେମିତି ନର୍ମାଲ ଆଜିଟିସ୍ ଥିଲେ ଗ୍ରାସ ରୁଟ୍ର ନେତା, ଏବେ ବି ତାଙ୍କର କିଛି ନାହିଁ, ନର୍ମାଲ ସିଏମ୍। ସେ ସମସ୍ତେ ତ ପ୍ରୋଟୋକଲ୍ ମେଣ୍ଟେନ୍ କରୁନାହାନ୍ତି, ସମସ୍ତେ ତ ମିଶୁଛନ୍ତି ଓଡ଼ିଆ ଲୋକମାନଙ୍କ ସହିତ। ଓଡ଼ିଆ ଲୋକ ବହୁତ ଅସଂଖ୍ୟ ଲୋକର ଓଡ଼ିଆ ଆସିଥିଲେ, ତାଙ୍କ ସହିତ ମିଶିଲେ ସମସ୍ତେ ନାଁ ପଚାରିଲେ ଆଉ କେମିତି ଓଡ଼ିଶା ଡେଭଲପ୍ ହେବ ତାଙ୍କର ସେଇ ଚିନ୍ତା। ସେଇଥିପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକି କରିଛନ୍ତି ଓଡ଼ିଶାର କେମିତି ଡେଭଲପ୍ ହେବ ସେଇ ଚିନ୍ତା ନେଇକି ସେ କାମ କରୁଛନ୍ତି। ଭେଟି ବହୁତ ଭଲ ଲାଗିଲା। ଆୱାର ପିପୁଲ ସିଏମ୍ ଆଉ ସମସ୍ତଙ୍କୁ ଗୋଟେ ଗୋଟେ କରି ନାଁ ଧରି ନାଁ ପଚାରି ସବୁ କାମ କଥା ସବୁ ବୁଝିଲେ, ଏମିତି ସୁବିଧା ବୋଧ ହୁଏ ମୁଁ ପଚିଶ ବର୍ଷ ଦେଖିନି, ଯାହା ହଉ ବଡ଼ ଖୁସି କଥା, ବଡ଼ ଆମ ପାଇଁ ଆଜି ବଡ଼ ଉତ୍ସାହର ଦିନ ଆମ ପାଇଁ। ଗୋଟିଏ ପଟେ ଲୋକଙ୍କ ସମସ୍ୟା, ଅନ୍ୟପଟେ ରାଜ୍ୟର ବୃହତ୍ତର ସ୍ୱାର୍ଥ। ଦୁଇ ଦିନ ଭିତରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ କ'ଣ ସବୁ ଯୋଜନା କରାଯାଇପାରିବ ତା ବାବଦରେ ଆଲୋଚନା ହୋଇଛି। ଆମେ ରୋଡ଼ମ୍ୟାପ୍ ତିଆରି କରିକରି ପରବର୍ତ୍ତୀ ସମୟରେ ତାଙ୍କୁ ଆସିକରି ଦେଖା କରିବୁ ଆଉ ଓଡ଼ିଶାର ଡେଭଲପମେଣ୍ଟର ରୋଡ଼ମ୍ୟାପ୍ ତାଙ୍କୁ ଯୋଗାଇ। ଦିଲ୍ଲୀରୁ କ୍ୟାମେରା ପର୍ସନ ନିରୋଜ ରାଠୋରଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।